ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାମ ହେଲା ଷ୍ଟଡି ଆଣ୍ଡ ଲର୍ନ। ଆଜିର ଅଧ୍ୟାୟରେ ଆମେ କୃଷି ପ୍ରଣାଳୀର ତୃତୀୟ ସୋପାନ ବିଷୟରେ ପଢ଼ିବା, ଯାହାକି ହେଲା ଖତ ଏବଂ ସାର ପ୍ରୟୋଗ। ଉଦ୍ଭିଦ ନିଜର ବୃଦ୍ଧି ପାଇଁ ମାଟିରୁ ଜଳ, ବାୟୁ ଓ ବିଭିନ୍ନ ଖଣିଜ ପଦାର୍ଥ ପୋଷକ ରୂପେ ଗ୍ରହଣ କରିଥାଏ। ତେବେ ମାଟିରେ ପୋଷକ ପଦାର୍ଥ କିପରି ସୃଷ୍ଟି ହୁଏ? ଆମେ ଜାଣିଛେ, ମାଟିରେ ଜିଆ ପରି ଅନେକ ଅଣୁଜୀବ ରହିଥାନ୍ତି। ଏହି ଅଣୁଜୀବମାନେ ମୃତ ପ୍ରାଣୀ ଶରୀର, ମୃତ ଉଦ୍ଭିଦ ଶରୀର, ସେମାନଙ୍କର ବର୍ଜ୍ୟବସ୍ତୁ ଆଦିର ଅପଘଟନ କରିଥାନ୍ତି। ଏହାଦ୍ୱାରା ମୃତ ଶରୀରରେ ଥିବା ସମସ୍ତ ପୋଷକ ପଦାର୍ଥ ମୃତ୍ତିକା ମଧ୍ୟକୁ ଚାଲିଯାଇଥାଏ ଓ ମୃତ୍ତିକାରୁ ଉଦ୍ଭିଦ ଚେର ସାହାଯ୍ୟରେ ସେହି ପୋଷକ ପଦାର୍ଥକୁ ପୁଣି ଗ୍ରହଣ କରିଥାଏ। ତେଣୁ ଚାଷ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜମିର ମାଟିର ପରୀକ୍ଷଣ କରାଯାଏ। ସେଥିରେ କ'ଣ କ'ଣ ପୋଷକ ପଦାର୍ଥ ରହିଛି ଓ ଅନ୍ୟ କେଉଁ କେଉଁ ପୋଷକ ପଦାର୍ଥର ଆବଶ୍ୟକତା ରହିଛି, ତାହା ଜାଣିହୁଏ। ଫଳରେ ଅତିରିକ୍ତ ପୋଷକ ପଦାର୍ଥକୁ ଖତ ବା ସାର ଆକାରରେ ପ୍ରୟୋଗ କରାଯାଇଥାଏ, ଯାହାଦ୍ୱାରା ଜମିରେ ଗଛ ଭଲ ଭାବରେ ବଢ଼ିପାରେ ଓ ଭଲ ଫସଲ ଉତ୍ପାଦନ ହୋଇଥାଏ। ବର୍ତ୍ତମାନ ଖତ ଓ ସାର ପ୍ରୟୋଗ ଦ୍ୱାରା କିପରି ଉଦ୍ଭିଦ ଭଲ ଭାବରେ ବଢ଼ିଥାଏ, ତାହାକୁ ଏକ ପରୀକ୍ଷଣ ମାଧ୍ୟମରେ ବୁଝିବା। ଚିତ୍ରରେ ଦେଖାଯାଇଥିବା ପରି ତିନୋଟି ଖାଲି ଗ୍ଲାସ୍ ନେବା ଓ ପ୍ରତ୍ୟେକକୁ ଏ, ବି, ସି ନାମରେ ଚିହ୍ନିତ କରିବା। ଏହାପରେ ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ ଗୋବର ମିଶାଇ ନେବା ଓ ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇ ନେବା ଓ ଗ୍ଲାସ୍ ସିରେ କେବଳ ସମାନ ପରିମାଣର ମାଟି ନେବା। ଏହାପରେ ଚିତ୍ରରେ ଦେଖାଯାଇଥିବା ଭଳି ତିନୋଟି ଯାକ ଗ୍ଲାସ୍ରେ ସମାନ ପରିମାଣର ପାଣି ଦେଇ ଚାରା ରୋପଣ କରିବା ଓ ସେହି ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖିଦେବା। 7ରୁ 10 ଦିନ ପରେ ଆମେ ଦେଖିବା ଯେ ତିନୋଟି ଯାକ ଗ୍ଲାସ୍ରେ ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବୃଦ୍ଧି ପାଇନାହାନ୍ତି। ଏହି ପରୀକ୍ଷଣରୁ ଆମେ ଲକ୍ଷ୍ୟ କରିବା ଯେ ଗ୍ଲାସ୍ ବିରେ ଗଛ ଭଲ ଭାବରେ ବଢ଼ିଛି ଓ ତା'ଠାରୁ ଟିକେ କମ୍ ଗ୍ଲାସ୍ ଏରେ ଓ ତା'ଠାରୁ ଟିକେ କମ୍ ଗ୍ଲାସ୍ ସିରେ ଗଛ ବୃଦ୍ଧି ପାଇଛି। ଏଥିରୁ ଆମେ ଜାଣିପାରିଲେ ଯେ ସାର ପ୍ରୟୋଗ ଦ୍ୱାରା ଉଦ୍ଭିଦ ସବୁଠାରୁ ଅଧିକ ପରିମାଣରେ ବୃଦ୍ଧି ପାଇଥାଏ। ତେଣୁ ସାର ଓ ଖତ ପ୍ରୟୋଗ ନିତାନ୍ତ ଆବଶ୍ୟକ ଅଟେ। ବର୍ତ୍ତମାନ ଆମେ ଖତ ଓ ସାର ବିଷୟରେ ଅଧିକ ଜାଣିବା। ଖତ ହେଉଛି ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। କୌଣସି ଏକ ଖୋଲା ସ୍ଥାନରେ ଗାତ ଖୋଳି ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଆଗଲେ କିଛି ଦିନ ପରେ ଏହା ଅଣୁଜୀବ ଦ୍ୱାରା ପଚି ସଢ଼ିଯାଏ। ଫଳରେ ଏହି ପଦାର୍ଥ ଗୁଡ଼ିକ ଖତରେ ପରିଣତ ହୋଇଯାଏ ଓ ଏହାକୁ ଖତ ରୂପେ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ। କିନ୍ତୁ ସାର ହେଉଛି ଏକ ରାସାୟନିକ ପଦାର୍ଥ। ଏହା କଳକାରଖାନାରେ କୃତ୍ରିମ ଭାବରେ ତିଆରି କରାଯାଇଥାଏ। ଏହି ରାସାୟନିକ ପଦାର୍ଥରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁତ ପରିମାଣରେ ଥାଏ। ଯଥା, ଉଦ୍ଭିଦକୁ ଯେଉଁ ନିର୍ଦ୍ଦିଷ୍ଟ ପୋଷକର ଆବଶ୍ୟକତା ଥିବ, ତାହା ଆମେ ସାର ମାଧ୍ୟମରେ ଦେଇପାରିବା। କେତୋଟି ରାସାୟନିକ ସାରର ଉଦାହରଣ ହେଲା urea, ammonium sulphate, super phosphate, potash ଓ ଏନ୍.ପି.କେ। ଏନ୍.ପି.କେ ଅର୍ଥାତ୍ ନାଇଟ୍ରୋଜେନ୍, ଫସଫରସ୍ ଏବଂ ପୋଟାସିୟମ୍। ଏହି ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ପରିମାଣରେ ଉତ୍ପାଦନ କରିପାରିଥାଏ। କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ମାଟିର ଉର୍ବରତା ହ୍ରାସ ପାଇଥାଏ ଓ ଏହାଦ୍ୱାରା ମୃତ୍ତିକା ପ୍ରଦୂଷଣ ଓ ଜଳ ପ୍ରଦୂଷଣ ମଧ୍ୟ ହୋଇଥାଏ। ତେଣୁ ଏହି ପ୍ରଦୂଷଣକୁ ରୋକିବା ପାଇଁ କୃଷକମାନଙ୍କୁ ରାସାୟନିକ ସାର ପରିବର୍ତ୍ତେ ଖତର ପ୍ରୟୋଗ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ବର୍ତ୍ତମାନ ଆମେ ଖତର ଉପକାରିତା ବିଷୟରେ ଜାଣିବା। ଏହା ରାସାୟନିକ ସାର ଠାରୁ କିପରି ଉନ୍ନତ ଧରଣର, ତାହା ଆମେ ବୁଝିବା। ଖତ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରିଥାଏ। ଫଳରେ ମୃତ୍ତିକାର ଫାଙ୍କା ସ୍ଥାନ ଗୁଡ଼ିକରେ ଅଧିକ ବାୟୁ ରହିପାରେ। ଏହା ମାଟିରେ ଉପକାରୀ ଅଣୁଜୀବମାନଙ୍କ ସଂଖ୍ୟାକୁ ବୃଦ୍ଧି କରାଇଥାଏ ଓ ଏହାଦ୍ୱାରା ମୃତ୍ତିକାର ଗଠନ ମଧ୍ୟ ଉନ୍ନତ ଧରଣର ହୋଇଥାଏ। ଫଳରେ ଭଲ ଚାଷ କରାଯାଇଥାଏ ଓ ଫସଲ ଭଲ ଭାବରେ ଉତ୍ପାଦନ କରାଯାଇପାରେ। ବର୍ତ୍ତମାନ ଆମେ ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକୁ ଦେଖିବା। ରାସାୟନିକ ସାର ହେଉଛି ଏକ ଅଜୈବିକ ଲବଣ ଓ ଖତ ହେଉଛି ଏକ ପ୍ରାକୃତିକ ପଦାର୍ଥ, ଯାହାକି ଜୈବିକ ପଦାର୍ଥରୁ ତିଆରି ହୋଇଥାଏ, ଯଥା ମନୁଷ୍ୟ ଶରୀର, ମୃତଦେହ ଓ ମନୁଷ୍ୟର ବର୍ଜ୍ୟବସ୍ତୁ, ମୃତ ଉଦ୍ଭିଦର ଅବଶେଷ ଆଦିର ବିଘଟନରୁ ସୃଷ୍ଟି ହୋଇଥାଏ। ରାସାୟନିକ ସାର କୃତ୍ରିମ ପ୍ରକ୍ରିୟାରେ ତିଆରି କରାଯାଇଥାଏ ଓ ଖତକୁ ଜମିରେ ପ୍ରସ୍ତୁତ କରାଯାଇଥାଏ। ରାସାୟନିକ ସାର ମୃତ୍ତିକାର ଉର୍ବରତାକୁ ବଢ଼ାଇ ନଥାଏ, କିନ୍ତୁ ଖତ ହ୍ୟୁମସ୍ର ପରିମାଣ ବୃଦ୍ଧି କରିଥାଏ, ଯାହାଦ୍ୱାରା ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ। ରାସାୟନିକ ସାର ଉଦ୍ଭିଦକୁ ବିଭିନ୍ନ ପ୍ରକାର ପୋଷକ ଯୋଗାଇଥାଏ। ରାସାୟନିକ ସାର ଅପେକ୍ଷା ଖତ ଉଦ୍ଭିଦକୁ ଅପେକ୍ଷାକୃତ ଭାବେ କମ୍ ପରିମାଣରେ ପୋଷକ ଯୋଗାଇଥାଏ, କିନ୍ତୁ ରାସାୟନିକ ସାର ଦ୍ୱାରା ମୃତ୍ତିକା ଓ ଜଳ ପ୍ରଦୂଷଣ ହୋଇଥାଏ ଓ ଖତ ଦ୍ୱାରା ମୃତ୍ତିକା ଓ ଜଳ ପ୍ରଦୂଷଣ ହୋଇନଥାଏ। ବର୍ତ୍ତମାନ ଆମେ ଫସଲ ପର୍ଯ୍ୟାୟ ବିଷୟରେ ଜାଣିବା। କୃଷକ ଜମିରେ କେବଳ ଗୋଟିଏ ପ୍ରକାର ଚାଷ କଲେ ମାଟିରେ ଥିବା ପୋଷକର ପରିମାଣ କମି କମି ଯାଇଥାଏ। ଅର୍ଥାତ୍ କେବଳ ଧାନ ଫସଲ କଲେ କିମ୍ବା କେବଳ ଗହମ ଫସଲ କଲେ ମାଟିରେ ଥିବା ପୋଷକ ପଦାର୍ଥର ପରିମାଣ କ୍ରମଶଃ କମି କମି ଯାଇଥାଏ, ଫଳରେ ଭଲ ଫସଲ ଉତ୍ପାଦନ ହୋଇପାରିନଥାଏ। ଏହାକୁ ରୋକିବା ପାଇଁ ଓ ମୃତ୍ତିକାରେ ପୋଷକ ପଦାର୍ଥର ପୁନଃ ଭରଣ ନିମନ୍ତେ ଫସଲ ପର୍ଯ୍ୟାୟକୁ ଆପଣେଇ ନିଆଯାଇଥାଏ। ତେବେ ଫସଲ ପର୍ଯ୍ୟାୟର ସଂଜ୍ଞା କ'ଣ ନା, ଜମିରେ କେବଳ ଗୋଟିଏ ପ୍ରକାର ଫସଲ ଉତ୍ପାଦନ ନ କରି ଫସଲ ବଦଳାଇ ଚାଷ କରିବାକୁ ଫସଲ ପର୍ଯ୍ୟାୟ କୁହାଯାଏ। ଅର୍ଥାତ୍ ଗୋଟିଏ ଫସଲ ପରେ ଅନ୍ୟ ପ୍ରକାର ଫସଲ ଉତ୍ପାଦନ କରିବାକୁ ଫସଲ ପର୍ଯ୍ୟାୟ ବୋଲି କୁହାଯାଏ। ଏହାଦ୍ୱାରା ମୃତ୍ତିକାରେ ପୋଷକ ପଦାର୍ଥର ପୁନଃ ଭରଣ କରାଯାଇପାରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲ୍ ସହିତ ନୂଆରେ ଜଡ଼ିତ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।